3-4 ଦିନ ହେଲାନେ ବହୁତ ଜୋରସେ ବର୍ଷା ହେଉଛି। ଆଉ ଆଜି ବି ସକାଳୁ ସକାଳୁ ଏତେ ଜୋରସେ ବର୍ଷା ହେଉଛି ଯେ ଘରୁ ବାହାରି ହେବାର ନାହିଁ। ଆଉ ପୁକୁକେ ମୁଇଁ ଯାଇକି ଉଠେଇଲି। ସିଏ ବର୍ଷା ହେଉଛି ବୋଲି ଉଠେନି ବୋଲି ଏଠି କାନ୍ଦୁଥାଏ। ତାକେ କେତେ ବୁଝେଇ ବୁଝାଇକିନା ଉଠେଇଲି। ତାରପରେ ଟିକେ ଏଇନା କାନ୍ଦୁଥିଲା, ହସି ପକେଇଲା। ପୁଣି ହେଠୁ ଖାଲି ବର୍ଷାରେ ଏଇନା ବୁଲା କହୁଛି କେନାଡ଼େ ସିଏ, ତାକେ ମୁଇଁ ବୁଲେଇ ନେବି। ତାରପରେ ଧରିକିରି ଆସିଲି ତାକେ। ବାହାରେ ଦେଖିଲି ଯେ ବହୁତ ଜୋରସେ ବର୍ଷା ହେଉଛି, ସାଉଣ୍ଡ ବି ଶୁଭା ହେଉଛି। ଏତେ ଜୋରସେ ବର୍ଷା ହେଉଛି ଯେ ସିଏ ଯେ ଭିଡ଼ିଓ ଉଠଉଥିଲି, ଦେଖିଲା ଯେନ୍ତା ଟିକେ ଚୁପ୍ ହେଇଗଲା କାନ୍ଦୁଥିଲାଟା, ଆଉ ହସିଦେଲା ଟିକେ, ଆଉ କାନ୍ଦାକୁନ୍ଦି କଲାନି, ଉଠେନି, ଆହୁରି ଶୋଇବି କହୁଥିଲା ସିଏ। ତାରପରେ ହେଠୁ ତାକେ ଧରି ଧରାକି ବୁଝେଇ ବୁଝାଇକିନା ଆଣିଲି। ହେଲେ ବି ସିଏ ବହୁତ ଫୁଲେଇ ହେଉଛି, ଫୁଲେଇ ହେଇଛି। ତାରପରେ ବାହାରକେ ଆଣିଲି। ବାହାରେ ଟିକେ ତାକେ ବର୍ଷା ଦେଖେଇଦେଲି, କେତେ ବର୍ଷା ହେଉଛି ବୋଲି। ସେ ବର୍ଷା ଦେଖିନା ବହୁତ ଖୁସି ହେଇଯାଉଛି, ହସି ପକେଇଲା ଟିକେ ଏଠି। ତାରପରେ ହେଠୁ ଏଠି ମୋର ଲାଗି ନୂଆ ସେ ନୂଆ ପିଠା ବାହା ବନେଇ ହେଇଥିନୁ ଯେ ଦେଇଛି। କୋଳି କୁଳା ସକାଳୁ ଅଣକା ଚା ଗିନା ଆଉ ଖୁରି ପିଠା ଯାହା ମା ଖାଇବା ଅବସ୍ଥା। ବୋଲି ବନେଇ ଗ୍ୟାସଟା ଦେଇଛି। ଜାଳୁଥିଲି ଯେ ଗୋଟେ ଆଉ କାଣା କରିବି, ଆଜି ଆମେ ଚୁଲିରେ ରାନ୍ଧୁଛୁ। ଚୁଲିରେ ରନ୍ଧା ବି ବହୁତ ବଢ଼ିଆ ଲାଗେ। ଚୁଲିରେ ରନ୍ଧା ହେଉଛି ଆଜି। ବର୍ଷା ତ ହେଉଛି, ଆମେ ଏଇଟା ବାରଣ୍ଡାରେ ଚୁଲ୍ହା କରିକିରି ରୋଷେଇ ଫୋଷେଇ ଆମର ଚାଲିଛି। ଆଉ ଏତେ ବର୍ଷା ହେଉଛି ଯେ ଘରୁ ବାହାରି ହେବାର ନାହିଁ। ଏଇନା ବର୍ଷା ଫର୍ଷା ଟିକେ ଛାଡ଼ିଲା, ଆଉ ଆମେ ପୁକୁ ସାଙ୍ଗେ ଟିକେ ବାହାରକେ ବାହାରିଛୁ ଆଉ ବାହାରେ ବୁଲାବୁଲି ଆମେ କରୁଛୁ। କାହାର ଆଡ଼େ ଏତେ ବର୍ଷା ହେଉଛି? ଇଲା ଆମର ଖାଇବା ଟାଇମ୍, ଆମେ ଖାଉଛୁ।